श्री कृष्ण गोविंद हरे मुरारे हे नाथ नारायण वासुदेव जज्ञेश्वर नारायण कृष्ण विष्णु निराश्रय मां जगदीश रक्ष निराश्रय मां जगदीश रक्ष। आज निराश्रय गुणवती मन मन भावुची कौन करी कथा भावी भगवान चरणार बिंदरे आज लक्ष्मी साई चरणार बिंदरे शरण नहींगला सी बुझीपाइला न ही प्रतीक्षत मृत्यु कृतम अश्य न वा कृतम मृत्यु कहाँ को अपेक्षा कैर ना न ही प्रतीक्षत मृत्यु कृतम अश्य न वा कृतम बयस ही था न ही था समय ही था न ही था झील बागर ही था न ही था पुह बागर ही था न ही था सरकारी चाकरी अवसर मिली था न मिली था जमी खंडे किणा ही था न ही था कोठा खंडे ही था न ही था समय ही था न ही था बाछने वो कंचा रखिबो पाचिला न्याय रे। आज मने मने गुणवत्ती मन को बुझौंती जे मोर ये न ही प्रतीक्षत मृत्यु कृतम अश्य न वा कृतम समय ही था न ही था मो पिता एवं मो स्वामी आज देहांत हो गला यही कथा मने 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 भावी सब कार्य सारी निजे आज चिंता करुछंती लक्ष्मी साई चरण रे मुझे आज शरण नेबी जहाँ थिला आज्ञा अतीतर गोटे कथा थिला जेतेबेले कौनसी लोक तार वंश बुड़ी जाऊथिले तार जदि जमीबाड़ी थिला सुना रूपा थिला अर्थ थिला से अर्थ गुड़िक राजकोष को जाऊथिला से न्याय रे ये तो ब्राह्मण लोक ये देवशर्मा ब्राह्मण अल्प किसी संपत्ति बाड़ी थिला जो थी कि गुणवत्ती को विवाह करथिले सी रखिथिले घर खंडे करिकि आज मने मने गुणवत्ती कौन कले जेतेबेले स्वामी एवं निजर पिता चलीगले सेतेबेले ब्राह्मण मानक डाक भूरी भोजन खुआई ये भोजन करार कथा आज्ञा अच्छी ये भोजन करार नीति अच्छे अनेक कालू अच्छी आपणकर महाभारत भीष्म पर्व कथा ये भोजन कहीं कार्यकारी कराए जेतेबेले महाभारत युद्ध अवसान घटीगला समस्ते महाभारत युद्ध जो मैंने कौरव बाहन समस्ते निपातित हो गले कर्ण थिले कोपटरे ना कर्ण थिले कौरवंक पक्षरे कर्णंकर मृत्यु होगला कर्ण थिले महादानी दानी कर्ण तांकु कहा जाए कर्ण को जेतेबेले जमदूत माने नेइगले जमाळरे नै रखिले किछि दिन रखिला परे जमंकु अति सुंदर भावरे छत्र आलट चामर विंचणा कलागला निजर कवच एवं कुंडल को पिंधि दियागला पाद ठारु मस्तक पर्यंत सुवर्णरे मंडित कर दियागला किंतु खाइबा को भोजन टी दियागला नाही कहा को ना कर्ण को जितेबेले न दियागला कर्ण मने मने पचारे पारिषद मानक पचारे जमर पारिषद मानक चित्रगुप्त पारिषद मानक पचारे कहला रि मत ये तो सुंदर भाव रखा जाइए आज दीर्घ दिन आसली मत खाद्य दि जाऊना खाद्य बिना ये जीवन कौन बंची पार तुम्हें टी मोर खाद्यर व्यवस्था कर यही कथा जाए चित्रगुप्त को जेतेबले परिचारी माने कही दियंती सेतेबले चित्रगुप्त कहिले ये होचंती महादानी कर्ण ये निजर कवच एवं कुंडल को दान कर देछंती ये होचंती परार्ण भोगी ये जदियो थिले सूर्यपुत्र तथापि ये क्षत्रिय पाखरे जाए शरणापन्न होइथिले दुर्योधन अर्ण से प्रतिपालित होइथिले ये कवच दान करिसंती कुंडल दान करिसंती सुना रूपा हीरा लीला मोती माणिक एवं सर्वोपरि निजर जीवन को दान करिसंती किंतु कहा को अर्ण दान करिनहंती अर्ण दान ठारु संसार रे किछि दान नाही जेहेतु से जीवन रे कहा को अर्ण दान करिनहंती सेहेतु तांको दान दिया जाए जीवन नाही देइथिले पाई पड़िया बाड़ी रे गोधन चराई जहाँ शास्त्र कहे प्रमाण करे से न्याय जेहेतु दान क्या करना अर्ण दान करना अर्ण दिजना जिते गुड़े दान अच्छे आज्ञा दस दान अच्छे आपण अर्ण दान अच्छे वस्त्रदान अच्छे शज्ञा दान अच्छे जलदान अच्छे तिलदान अच्छे गोदान अच्छे भूमिदान अच्छे सुवर्ण दान अच्छे समस्त दान कर दि जाए जिते गुड़े दान पाइले समस्त असंतुष्ट हो पारती वस्त्र दे लोक कह गोटे भल वस्त्र दरकार पानी देले कह आए मधुर पानी दरकार आपणकर सज्जा देले से कह आए भल सज्जा दरकार थिला मोर सुना टे दे से कह स्वर्ण दान दे कह आए स्वर्ण दरकार भूमि टे दे कह आए भल भूमि मोर दरकार गाई टे दे कह मोर आए भल गाई दरकार
କିନ୍ତୁ ଭୋଜନ ଏ ପ୍ରକାର ଦାନ ଯେତେବେଳେ ଜଣେ ଲୋକକୁ ଖାଇବାକୁ ଦିଆଯିବ ତାର ପେଟ ପୁରିଯିବ ସେ କହିବ ନାହିଁ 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 ଆଉ ମୋର ଦରକାର ନାହିଁ ମୋ ପେଟ ପୁରିଗଲା ପେଟ ପୁରିଗଲା ଆଜ୍ଞା ଖାଇହେବ ଆଉ ଖାଇହେବ ନାହିଁ ଏଣୁକରି ଅନ୍ନଦାନ ହେଲା ଶ୍ରେଷ୍ଠ ଦାନ ଯେଉଁ କଥା କର୍ଣ୍ଣ କରିନଥିଲେ ଆଜି ଗୁଣବତୀ ନିଜର ପିତା ଏବଂ ନିଜର ସ୍ୱାମୀଙ୍କର ମୃତ୍ୟୁରେ ଅନ୍ନଦାନ କରୁଛନ୍ତି ଭୂମିଦାନ କରୁଛନ୍ତି ସମସ୍ତ ସକଳ ହରାଇବାକୁ ଚିନ୍ତା କରିଛନ୍ତି ଏହି ସମୟରେ ରାଜାଙ୍କର କୋପ ଦୃଷ୍ଟି ପଡ଼ିଲା ସମସ୍ତ ଧନଦ୍ରବ୍ୟ ଯାହା ଥିଲା ଜମିବାଡ଼ି ରାଜକୋଷକୁ ନେଇ ଚାଲିଗଲେ ଅଳ୍ପ କିଛି କିୟଦଂଶ ଦେଲେ ତାଙ୍କୁ କହିଲେ ଏଥିରେ ତୁମେ ରୁହ ଯଦି ଏଥିରେ ମୁଁ ରହିବି ତାହେଲେ ମୁକ୍ତି ପାଇବି କିପରି ଏଇ କଥା ମନେ ମନେ ଗୁଣବତୀ ଭାବି ବ୍ରାହ୍ମଣମାନଙ୍କୁ ଏଇ ଭୂମିଖଣ୍ଡିକ ଦାନ କରିଦେଇ ଗୋଟିଏ ଝାଡ଼ ଜଙ୍ଗଲ ଭିତରେ ତାଳବରଡ଼ାର ପତ୍ର କୁଡ଼ିଆଟିଏ କରି ସେଠି ରହିଲେ ଏବଂ ଦୁଃଖରେ କାଳାତିପାତ କଲେ ଆବର ପୋଷଣେ ଜୀବିକା କାର୍ପାସ ସୂତ୍ର କଲା ଏକା ରହିଗଲା ସେନା ତାଳବଣ ଭିତରେ ଖାଇବ କ'ଣ ଅନ୍ନ ବିହୁନେ ହଂସହାନି ନ୍ୟାୟରେ ଯାବତ ଅନ୍ନ ନାହିଁ ମୋର ତାବତ ଜ୍ଞାନ ନାହିଁ ମୋର ଇଏ ଶରୀର ଅଛି ମାନେ ଖାଦ୍ୟ ଦରକାର ହେବ କେମିତି ଚଳିବେ ଗୁଣବତୀ ମନେ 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 ଚିନ୍ତା କଲେ ବ୍ରାହ୍ମଣ ଘରର ବିଧବା ସ୍ତ୍ରୀଟିଏ ଆପଣମାନେ ଜାଣିଥିବେ ପୁରୁଣା ପୁରୁଣା ଲୋକ ମଧ୍ୟ ଅନୁଭବ କରିଥିବେ ଦେଖିଥିବେ ମୋ ମାଆମାନେ ବାପାମାନେ ଯେଉଁମାନେ ମୋ କଥାକୁ ଶ୍ରବଣ କରୁଛନ୍ତି ଯେଉଁମାନେ ବୟସ୍କ ଲୋକ ସେମାନେ ଏ କଥା ଜାଣିଥିବେ ଯେ ପୁରୁଣା କାଳରେ ବ୍ରାହ୍ମଣ ଘରର ବିଧବା ସ୍ତ୍ରୀ ଲୋକମାନେ କିମ୍ବା ଯେଉଁମାନେ କୌଣସି କର୍ମକାର୍ଯ୍ୟ କରିବା ପାଇଁ ସକ୍ଷମ ନୁହନ୍ତି ଯେଉଁ ବ୍ୟକ୍ତିମାନେ ବ୍ରାହ୍ମଣ ଘରେ ସେମାନେ କାର୍ପାସ ସୂତା କାଟନ୍ତି ଏ କାର୍ପାସ ସୂତା ଗୋଟିଏ ଅରଟ ଭଳିଆ ଗୋଟିଏ ଲାଗିଥିବ ସେ ଅରଟ ଧିଅରି ସୂତାକୁ ଗୁଡ଼େଇକିରି ସେମାନେ କ'ଣ କରନ୍ତି ସୂତା କାଟନ୍ତି ସୂତା କାଟନ୍ତି ସବୁବେଳେ ସୂତା କାଟୁଥିବେ ତାର କାର୍ଯ୍ୟ ସୂତା କାଟିବାର କାର୍ଯ୍ୟ ହେଉଛି କ'ଣ ସେଥିରେ ଉପବୀତ ବା ପଇତା ତିଆରି କରାଯାଏ ଆଜି ମନେ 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 ଗୁଣବତୀ ଭାବିଲା କେମିତି କ'ଣ କରିବି କାର୍ପାସ ସୂତା କିଛି ସଂଗ୍ରହ କରି ସୂତା କିଛି ବଳିଲା ଏବଂ ସେ ସୂତାକୁ କ'ଣ କଲା ପଇତା ତିଆରି କଲା ଏବଂ ସେ ପଇତାକୁ କ'ଣ କଲା ବିକ୍ରୟ କରି ସେ ପଇତାରେ ଯାହା କିଛି ଆୟ ହେଲା ସେଇଆକୁ ଗୁଞ୍ଜରଣ ମେଣ୍ଟିବା ପାଇଁ ନିଜର ଗୁଜରଣ ମେଣ୍ଟେଇବା ପାଇଁ ସେ କ'ଣ କଲା ଜୀବନ ନିର୍ବାହ ପାଇଁ ସେ କ'ଣ କଲା ଏଇ ଖାଦ୍ୟକୁ ଗ୍ରହଣ କରିବା ପାଇଁ ନିଜର ଉଦର ପୂଜା ପାଇଁ ସେ କ'ଣ କଲା ନା କାର୍ପାସ ସୂତା ବା ପଇତା ତିଆରି କଲା କିନ୍ତୁ ଲବ୍ଧେ ଆତ୍ମା ପୋଷି ରାମ ଗୋବିନ୍ଦ ନାମ ଘୋଷି ଆଉ ଲବ୍ଧ ଅର୍ଥରେ ସେନା ନିଜର ଆତ୍ମାକୁ ପୋଷଣ କଲା କିନ୍ତୁ ରାମ ଏବଂ ଗୋବିନ୍ଦକୁ ସବୁବେଳେ ସ୍ମରଣ କଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ସବୁବେଳେ ସେଇ ରାମ ଏବଂ ଗୋବିନ୍ଦଙ୍କୁ ସବୁବେଳେ ଜପ କଲା ମନନ କଲା ପୂର୍ବ ପୁରାଣ ଥିଲା ଶୁଣି ଆତ୍ମାର ଅଲାଭା ମନେ ଗୁଣି ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥା କୃତ୍ୟ ବାପାଙ୍କ ଠାରୁ ଶୁଣିଥିଲା ଯେ ଭଗବାନ ବିଷ୍ଣୁ ନାରାୟଣଙ୍କର କୃଷ୍ଣ ନାରାୟଣଙ୍କର ଜଗନ୍ନାଥଙ୍କର ପ୍ରିୟ ବ୍ରତ ହେଉଛି କାର୍ତ୍ତିକ ବ୍ରତ ସେଇ ବ୍ରତକୁ ମୁଁ ପାଳନ କରିବି ଏଇ କଥା ମନେ ମନେ ଚିନ୍ତା କରି ଆଜି ଗୁଣବତୀ କାର୍ତ୍ତିକ ବ୍ରତ ପାଳନ କରିବାକୁ ଲାଗିଲେ କାର୍ତ୍ତିକ ବ୍ରତର ବିଧାନ କରିବାକୁ ଲାଗିଲେ ଗୁଣବତୀ ପିତାଙ୍କ ଠାରୁ ଶିଖିଥି ଶୁଣିଥିଲା ମନେ ମନେ ଯେ କାର୍ତ୍ତିକ ବ୍ରତର ମହାତ୍ମର କଥା ଆଜି ସେ ମନେ ମନେ ଭାବୁଛି ଇଏ ମହାକାର୍ତ୍ତିକ ମାସ ଯେତେବେଳେ ଉପଗତ ହେଇଯାଇଛି ଗୁଣବତୀ ସେଇ କାର୍ତ୍ତିକ ବ୍ରତକୁ ସଂକଳ୍ପ କରିବାକୁ ବସିଛନ୍ତି ମନେ ମନେ ସଂକଳ୍ପ କଲେ ଯେ ମୁଁ ମାସଟିଏ ଯାକ କାର୍ତ୍ତିକ ବ୍ରତ କରିବି ଏ କାର୍ତ୍ତିକ ବ୍ରତ କେବେଠାରୁ ସଂକଳ୍ପ କରାଯାଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଯେଉଁ ବ୍ରତ ପାଳନ କରାଯାଏ ତାହାକୁ କୁହାଯାଏ କାର୍ତ୍ତିକ ବ୍ରତ ଏହି କାର୍ତ୍ତିକ ବ୍ରତକୁ ସଂକଳ୍ପ କରିବା ପାଇଁ ଗୁଣବତୀ ମନେ ମନେ ସଂକଳ୍ପ କଲେ ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି ପାପ ପ୍ରମାଦ ଭୟ ଜିତ ମିଥ୍ୟା ନଭାସି କହେ ସତ୍ୟ ପାପ ଏବଂ ପ୍ରମାଦ କାର୍ତ୍ତିକ ମାସରେ ଏ ଶରୀରରେ ପ୍ରବେଶ କରିବା କଥା ନୁହେଁ ମିଥ୍ୟା କଥା କହିବା କଥା ନୁହେଁ ସତ୍ୟ କଥା କହିବାର କଥା ମୁଁ ସତ୍ୟ କହିବି ମୁଁ ମିଥ୍ୟା କହିବି ନାହିଁ ମୋର କାୟ ମନ ବାକ୍ୟ ସବୁଥିରେ ପବିତ୍ରତା ଭରିଦେବି ଏବଂ ଯାହା କରିବି ଯାହା ଚିନ୍ତା କରିବି ତାହା ହରିମୟ ହେଇଥିବା ଦରକାର ତାହା ବିଷ୍ଣୁମୟ ହେଇଥିବା ଦରକାର ମୋର ଚିନ୍ତା ଚେତନା ସମଗ୍ର କଥା ଯେମିତି ହରିଙ୍କର ଗୁଣାବଳୀ ଗାଉଥିବ ପ୍ରଭୁଙ୍କର ନାମ ଗାଉଥିବ ତୁମ ଗୁଳାବଳୀ ଗାଇ ଗାଇ ମୋ ସମୟ ଯେମିତି କଟିଯିବ ଶଯ୍ୟାରୁ ଉଠିଲା ଠାରୁ ଶଯ୍ୟା ଯିବା ପର୍ଯ୍ୟନ୍ତ ଆପଣଙ୍କର ନିଦ୍ରା ଭଙ୍ଗ ଠାରୁ ଶୟନ ପର୍ଯ୍ୟନ୍ତ
ମୋର କଥା, ମୋର ଆଚାର ବ୍ୟବହାର, ମୋର କ୍ରିୟା କର୍ମ ଚାଲି ଚଳନ ସବୁଗୁଡ଼ିକ ପ୍ରଭୁମୟ ହେଇଯିବା ଦରକାର। ଏ ହେଉଛି ସଂକଳ୍ପର କଥା। ସଂକଳ୍ପ କଥା ନୁହଁ ଓଂ ବିଷ୍ଣୁ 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 ଶୁକ୍ଳଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟ ସର୍ବ ବିଘ୍ନ ପ୍ରଶାନ୍ତେ ସୁତେ ସକଳ କଲ୍ୟାଣ ଭାଜନମ୍। ଇଏ ମନ୍ତ୍ର ନୁହଁ, ଇଏ ମନ୍ତ୍ର ହେଉଛି ଅଲଗା। ଇଏ ମନ୍ତ୍ର କହୁଛି କରିବାକୁ ଯାହା, ଆମକୁ ତାହା କରିବାକୁ ପଡ଼ୁନାହିଁ। ଲୋକ ସଂକଳ୍ପ କଲେ ଗୋଟିଏ କଥା କରୁଛନ୍ତି, ଗୋଟିଏ କଥା। କାର୍ତ୍ତିକ ବ୍ରତର କଥା ହେଲା ଯେ ଆମେ ସଂକଳ୍ପ ଇଏ କରିବା ଯେ ସତ୍ୟଙ୍ଗବଦହ ସତ କହିବା, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା, ଆହାରେ ବିହାରେ ଶୟନେ ସ୍ୱପ୍ନେ ସବୁଥିରେ ପବିତ୍ରତା ରହିବ। କାର୍ତ୍ତିକ ବ୍ରତର ଇଏ ହେଉଛି ବିଧାନ, ଯାହା ପଦ୍ମକଳ୍ପ ଏବଂ କାର୍ତ୍ତିକ ମହାତ୍ମା ପ୍ରମାଣ କରନ୍ତି। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ ଆବର ପୂର୍ଣ୍ଣମାସୀ ଜାଣ କାର୍ତ୍ତିକ କୃତ ଯାହା ଭଉଣୀ ସ୍ନାନ କରଣ ପ୍ରାତ୍ୟକାଳେ ବିଷ୍ଣୁର ନାମ ଶିବ ଆଳେ। ପ୍ରାତଃ କାଳରେ ସ୍ନାନ କରିବ। ପ୍ରାତଃ କାଳ କାହାକୁ କମତି ନା, ରାତି ପାହି ଯାଉଥିବ, ସୂର୍ଯ୍ୟ ଉଦୟ ହେଇନଥିବେ, ବାରୁଣୀ ସ୍ନାନ ତାକୁ କୁହାଯାଏ। ରକ୍ତ ବର୍ଣ୍ଣ ହେଇକି ସୂର୍ଯ୍ୟ ପୂର୍ବ ଦିଗରୁ ଉଦିତ ହେଉଥିବେ, ଶୁଦ୍ଧ ସ୍ନାନ କରାଯାଉଥିବ କାର୍ତ୍ତିକ ମାସରେ। ସୁଶୀତଳ ଜଳ, ଅତି ଥଣ୍ଡା ଜଳ ଦେହକୁ ଥଣ୍ଡା ଲାଗୁଥିବ, ଏହି ସମୟରେ ସ୍ନାନ କରାଯାଏ। ସୂର୍ଯ୍ୟ ସେପଟେ ଲାଲ ସୂର୍ଯ୍ୟ ଉଦୟ ହେଉଥିବେ, ଥଣ୍ଡା ଜଳ ଭିତରେ ପ୍ରବେଶ କରିବ, ପୁଷ୍କରିଣୀ ଜଳରେ, ନଦୀ ଜଳରେ, ସମୁଦ୍ର ଜଳରେ ପ୍ରବେଶ କରି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ସେଠି ଜଳଦାନ କରିବ। ହେ ସୂର୍ଯ୍ୟ ସହସ୍ରାଂଶୁ ତିଜରାସ ଜଗତପତେ ଅନୁକମ୍ପୟା ମୋ ଭକ୍ତ ପ୍ରଣତସ୍ମୀ ଦିବାକର ନ୍ୟାୟରେ ସୂର୍ଯ୍ୟନାରାୟଣଙ୍କୁ ଟିକେ ଜଳଦାନ କରିଦେବ। ଜଳଦାନ କରି ଶିବାଳୟ ହଉ କିମ୍ବା ବିଷ୍ଣୁଆଳୟ ହଉ ଯାଇ ସେଠି ବସିବ। କେବଳ ବିଷ୍ଣୁଆଳୟରେ ବସିବ, କେବଳ ଶିବାଳୟରେ ବସିବ, ସେମିତି କିଛି ବିଧାନ ନାହିଁ। ଆପଣ ଶିବଙ୍କ ମନ୍ଦିରରେ ବସି ପ୍ରଭୁଙ୍କୁ ଡାକିପାରିବେ, ବିଷ୍ଣୁଙ୍କ ମନ୍ଦିରରେ ବସି ସ୍ୱୟଂ ବିଷ୍ଣୁଙ୍କୁ ମଧ୍ୟ ଆପଣ ଡାକିପାରିବେ। ଆଜି ସେଇ କଥା ଗୁଣବତୀ ମନେ ମନେ ଚିନ୍ତା କରୁଛି। ବସି ଜପଇ ଚିତ ସୁଧି ପୂଜ ଇମାନସିକ ବିଧି ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ। ସୁନ୍ଦର କଥା କାର୍ତ୍ତିକ ମହାତ୍ମାରେ କୁହାଗଲା, କହିଲା ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତିଥି ମଧ୍ୟରେ ଏକାଦଶୀ। ତିଥିଙ୍କ ମଧ୍ୟରେ ଏକାଦଶୀ ଶ୍ରେଷ୍ଠ ତିଥି, ଆପଣ ଯେତେ ଗୁଡ଼ିଏ ତିଥି ଅଛି ଏକାଦଶୀ ତିଥି ସର୍ବଶାସ୍ତ୍ର ସମ୍ମତ। ଆପଣ ଗୃହ ନିର୍ମାଣ କରନ୍ତୁ, ଆପଣ ଶୁଭ ଗୋଟିଏ ଦିଅନ୍ତୁ, ଆପଣ ଗୋଟିଏ ବିବାହଘର କରନ୍ତୁ, ଗୋଟିଏ କୂପ ଖନନ କରନ୍ତୁ, ଯାହା ଗୋଟିଏ ଶୁଭ କାର୍ଯ୍ୟ କରିବାକୁ ଆପଣ ଚିନ୍ତା କରୁଛନ୍ତି, ଗାଡ଼ିଟିଏ କିଣନ୍ତୁ, ଘୋଡ଼ାଟିଏ କିଣନ୍ତୁ, ସୁବର୍ଣ୍ଣଟିଏ କିଣନ୍ତୁ, ଆପଣ ଏକାଦଶୀ ତିଥିରେ ଗୋଟିଏ ଶୁଭ କାର୍ଯ୍ୟ କରନ୍ତୁ, ଦେଖିବେ ତାହା ହେଉଛି ସର୍ବଶୁଭ। କାରଣ ଶୁଭର ବିଧାନ ହେଉଛି ଏକାଦଶୀ। ଆପଣ ଦେଖିବେ ବାସ୍ତୁଶାସ୍ତ୍ରର ନିୟମ ହିସାବରେ ଏକାଦଶୀରେ ଯଦି ଆପଣ ଘର ଶୁଭ ଦେବେ ତାହା ହେଉଛି ସର୍ବଶୁଭ। ଏଣୁକରି ଏକାଦଶୀ ବ୍ରତ ସେ ଆଉ ବୃକ୍ଷମାନଙ୍କ ମଧ୍ୟରେ ପବିତ୍ର ବୃକ୍ଷ ହେଉଛି ତୁଳସୀ। ଏ ସଂସାରରେ ଯେତେ ଗୁଡ଼ିଏ ବୃକ୍ଷ ଅଛି ଏ ସବୁଠାରୁ ହେଉଛି ତୁଳସୀ। ବ୍ରତ ମଧ୍ୟରେ ଏକାଦଶୀ ଆଉ ବୃକ୍ଷ ମଧ୍ୟରେ ତୁଳସୀ, ତିଥି ମଧ୍ୟରେ ଏକାଦଶୀ, ବୃକ୍ଷ ମଧ୍ୟରେ ତୁଳସୀ, ବ୍ରତ ମଧ୍ୟରେ ହେଲା କାର୍ତ୍ତିକ ବ୍ରତ। ଯେତେ ଗୁଡ଼ିଏ ବ୍ରତ ଆପଣ ପାଳନ କରୁଛନ୍ତି, ଓଷା କରୁଛନ୍ତି, ପର୍ବପର୍ବାଣି ପାଳନ କରୁଛନ୍ତି, କାର୍ତ୍ତିକ ବ୍ରତ ଠାରୁ ଶ୍ରେଷ୍ଠ ବ୍ରତ ଆଉ ନାହିଁ। କାହିଁକି ନା କାୟ ମନବାକ୍ୟରେ ପବିତ୍ରତା ଆଚରଣ କରି ଧରାଠାରୁ ଧରଣୀ ପର୍ଯ୍ୟନ୍ତ, ଧମନୀ ଠାରୁ ଆପଣଙ୍କର ଆକାଶଦୀପ ପର୍ଯ୍ୟନ୍ତ ଯେଉଁ ମାସରେ ଧର୍ମ ଧାରଣା ପ୍ରବାହିତ ହୁଏ ସେ ହେଉଛି କାର୍ତ୍ତିକ ମାସ। ଲେପନେ ସେବନେ ସୁରେଖ ପାଞ୍ଚ ବର୍ଷ ମୁରୁଜ ଲେଖେ, ଲେପନେ ସେବନେ ସୁରେଖେ ପଞ୍ଚ ବର୍ଷ ମୁରୁଜ ଲେଖେ। ପଞ୍ଚବର୍ଣ୍ଣୀ ମୁରୁଜ ଟିକେ କ'ଣ କରିବ ନା ଚଉରା ମୂଳେ ପକାଇବ। ଦେଖନ୍ତି ମା ମାନେ କାର୍ତ୍ତିକ ମାସରେ ପାଞ୍ଚଟି ବର୍ଣ୍ଣର ମୁରୁଜ ପକାଯାଏ। ଦୀପ ବସାଇ ସାୟଙ୍କାଳେ ଭବିଷ୍ୟ ଅନ୍ୟ ଏକା ବେଳେ, ଦୀପ ବସାଇବ ସନ୍ଧ୍ୟାବେଳେ, ଦୀପଟିଏ ଚଉରା ପାଖରେ ନିହାତି ଦେବାକୁ ପଡ଼ିବ। ହବିଷ ଅନ୍ୟ ଏକା ବେଳେ, ଗୋଟିଏ ଥର ହବିଷାନ୍ନ ଖାଇବାକୁ ପଡ଼ିବ। କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରନ୍ତି ସନ୍ଧ୍ୟାବେଳେ ବୃନ୍ଦାବତୀଙ୍କୁ ସୁନ୍ଦର ଭାବରେ ଇଏ ଗୋମୟ ଲେପନ କରିବ। ଆଜିକାଲି ତ ଗୋମୟ ନାହିଁ, ଆଜିକାଲି ତ ଗାଈର ଅଭାବ ଦେଖାଦେଲାଣି। ଲୋକ ଗାଈ ପାଳନ ନକରି କୁକୁର ପାଳନ କରୁଛନ୍ତି। ଆପଣମାନେ ଜାଣନ୍ତି ଅନେକ କୁକୁର ପ୍ରେମୀ ଲୋକ କୁକୁର ପାଳନ କରୁଛନ୍ତି,
ଗାଈ ପ୍ରେମୀ ଲୋକ ଗାଈକି ପାଳନ କରିବା ଉଚିତ, ନହେଲେ ଗୋମୟ ଆସିବ ନାହିଁ। ଗୋମୟ ଠାରୁ ପବିତ୍ର, ଗୋମୂତ୍ର ଠାରୁ ପବିତ୍ର ସଂସାରରେ କୌଣସି ଦ୍ରବ୍ୟ ନାହିଁ। ପ୍ରତ୍ୟେକ ହିନ୍ଦୁମାନେ ଆକୁ ସୁନ୍ଦର ଭାବରେ ଗ୍ରହଣ କରିବା ଉଚିତ, ଯେ ଆମର ଗାଈ ହେଉଛି ଆମର ମାଆ, ଯେତେ ଗୁଡ଼ିଏ ଆମର ମାଆ ଅଛନ୍ତି, ଗୋମାତା ହେଉଛନ୍ତି ଆମର ତା ଭିତରୁ ଅନ୍ୟତମ। ଯେମିତି ଆମକୁ ଜନ୍ମ କଲା ମାଆ, ଯେମିତି ଆମକୁ ଜନ୍ମ ଦେଇଛି, ଆମେ ଜନ୍ମ ହେଇଛେ ଏବଂ ତା'ଠାରୁ ଆମେ କ୍ଷୀରପାନ କରିଛେ, ସେମିତି ଗାଈଠାରୁ କ୍ଷୀରପାନ କରି ଆମେ ରୁଦ୍ଧିମନ୍ତ ହେଇଛେ, ଶକ୍ତିମନ୍ତ ହେଇଛେ, ଆମେ ବଞ୍ଚିଛେ, ବଢ଼ିଛେ। ସେଇ ମାଆକୁ ପ୍ରତ୍ୟାଖ୍ୟାନ କରିବାର କଥା ନୁହଁ, ସେଇ ନ୍ୟାରେ ଗୋମୟ ଦେଇକରି ଚଉରା ବୃନ୍ଦାବତୀକି ଆପଣମାନେ ଲେପନ କରିବାର କଥା। ଗୁଣବତୀ କ'ଣ କଲେ, ଚଉରା ମୂଳଟିକୁ ସୁନ୍ଦର ଭାବରେ ଲେପନ କଲେ, ପଞ୍ଚବନୀ ମୁରୁଜଟିଏ ପକେଇଲେ, ହବିଷାନ୍ନ କଲେ, ହବିଷାନ୍ନ ଯେତେବେଳେ କରିସାରିଲା ପରେ ସାୟଙ୍କାଳ ସନ୍ଧ୍ୟାବେଳ ଆସିଗଲା। ସନ୍ଧ୍ୟାବେଳ ଆସିଗଲା ପରେ ଆଜି ପବିତ୍ର ଦୀପଟିଏ ଲଗାଉଛନ୍ତି, ଦୀପଙ୍ଗ ଜ୍ୟୋତି ପରମ ବ୍ରହ୍ମ, ଦୀପଙ୍ଗ ଜ୍ୟୋତି ଜନାର୍ଦ୍ଦନ, ଦୀପଙ୍ଗ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ ନାଁରେ ଗୁଣବତୀ ପ୍ରଣାମ ପ୍ରଣାମ କରୁଛନ୍ତି। ପ୍ରତ୍ୟେକ ହିନ୍ଦୁ ଧର୍ମର ଯେଉଁମାନେ ମାଆମାନେ ବାପାମାନେ ଯେଉଁମାନେ ଏ କଥା ଶ୍ରବଣ କରୁଛନ୍ତି, କାର୍ତ୍ତିକ ବ୍ରତ ଆପଣମାନଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅତିମାତ ସବୁଦିନ ତ କରିବାର କଥା, ବୃନ୍ଦାବତୀର ସେବା ସବୁବେଳେ ହିଁ କରିବାର କଥା। ବିଶେଷ ଭାବରେ କାର୍ତ୍ତିକ ମାସରେ ଏ କଥା ପ୍ରତି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବେ, ବୃନ୍ଦାବତୀଙ୍କର ସେବା କରିବେ, ବୃନ୍ଦାବତୀ ପାଖରେ ଚିତାଟିଏ ପକେଇବେ, ପବିତ୍ରତା ଆପଣଙ୍କ ଘରେ ପ୍ରବେଶ କରିବ ଏବଂ ହବିଷାନ୍ନ କରିବେ ଏବଂ ସନ୍ଧ୍ୟାବେଳେ ଦୀପଟିଏ ଜାଳି ଦେଖନ୍ତୁ ଆପଣଙ୍କର କେମିତି, ଆପଣଙ୍କର କେମିତି ପରିବାରର ମଙ୍ଗଳ ହେଉଛି, ଆପଣଙ୍କର ଗ୍ରାମର କେମିତି ମଙ୍ଗଳ ହେଉଛି। ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ ପ୍ରବେଶ କରେ ଗୋଟେ କଥାରେ କହନ୍ତି ଯେ କାର୍ତ୍ତିକ ନିଗିଡ଼ା ଆସିଗଲା। ନିଗିଡ଼ା କ'ଣ, ବର୍ଷାର ମାତ୍ରା କମିଯାଏ ଧରଣୀରେ, ଆଉ ବର୍ଷା ଧାରା ଧୀରେ ଧୀରେ ବନ୍ଦ ହେଇଯାଏ, କାଦୁଆ ମାଟିଗୁଡ଼ାକ ସନ୍ତସନ୍ତିଆ ଜାଗାଗୁଡ଼ାକ ଶୁଖିକିରି ଶୁଖିଲା ପଡ଼ିଯାଏ। କିନ୍ତୁ ଏହା ସନା ପଡ଼ିଯାଏ, କିନ୍ତୁ କାର୍ତ୍ତିକ ମାସରେ କାକରର ବୁନ୍ଦା ବୁନ୍ଦା ପଡ଼େ, ସିରିସିରିଆ ସୁଲୁସିଲିଆ ପବନ ଆସିଯାଏ, ପାଣିଗୁଡ଼ାକ ଥଣ୍ଡା ହେଇଯାଏ, ଲୋକକୁ ଟିକେ ଥଣ୍ଡା କାଶ ମଧ୍ୟ ହେଇଯାଏ। ଯେଉଁ ଥଣ୍ଡା ଏବଂ ଯେଉଁ କାଶ ସାଧାରଣ ଭାବରେ ହୋଇ ମହାମାରୀ କରୋନାରେ ଆଜି ବ୍ୟାପି ଯାଇଛି ସାରା ବିଶ୍ୱରେ, ସେହି ପ୍ରକାର ଭାବରେ ଇଏ ଥଣ୍ଡା ଗୁଡ଼ିକ କ'ଣ ହେଲା, ଯେତେବେଳେ ଥଣ୍ଡା ଜଳରେ ଗୁଣବତୀ ସ୍ନାନ କଲେ ତାଙ୍କୁ ଥଣ୍ଡା ଧରି ପକେଇଲା। ସେଥିପାଇଁ ନିଜର ଶରୀରକୁ ସୁରକ୍ଷା ଦେଇକି ମଧ୍ୟ କାର୍ତ୍ତିକ ବ୍ରତ ପାଳନ କରିବା କଥା। ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିବେ ସେମାନେ ନିଜର ଶରୀର ମୁତାବକ ଇଏ କାର୍ତ୍ତିକ ବ୍ରତକୁ ପାଳନ କରିବା ଉଚିତ। ନିଜର ଶରୀରକୁ ପ୍ରଥମେ ଦେଖିବା ଦରକାର ଯେ ଇଏ ଶରୀର ଥଣ୍ଡା ଜଳ ଯଦି ମୁଁ ଅତ୍ୟଧିକ ସ୍ନାନ କରେ, ଯଦି ମୋର ସ୍ନାନରେ ଭୋଜନରେ ଯଦି ତ୍ରୁଟି ଘଟେ ତାହେଲେ ମୋର ଶରୀର ରୋଗାକ୍ରାନ୍ତ ହୋଇଯିବ। ନ୍ୟାୟରେ ଆପଣମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତୁ, କିନ୍ତୁ ଆପଣମାନେ ସେହି ପ୍ରକାର ଭାବରେ ପାଳନ କରିବା ଉଚିତ, କାହିଁକି ଆପଣଙ୍କ ଦେହ ସହୁ ନାହିଁ ଥଣ୍ଡା ପାଣି, ଆପଣ ରାତି 4ଟାରୁ ଗାଧୋଇଲେ ନିଶ୍ଚିନ୍ତ ଆପଣଙ୍କୁ ଥଣ୍ଡା ହେବ। ଗୁଣବତୀ ସେ କଥାକୁ କ'ଣ କଲେ, ପଛକୁ ପକେଇଦେଲେ, ଏଇ କାର୍ଯ୍ୟ କରୁ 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 ନିଶ୍ଚିନ୍ତ ଭାବରେ ସେ କ'ଣ କଲେ ନା, ଅଙ୍ଗେ ବ୍ୟାପିଲା ଶନି ପାତ, ତକ୍ଷଣେ ପାଇଲା ପଞ୍ଚତ୍ଵ, ନିତ ପ୍ରଭାତେ ସ୍ନାନ କରେ, ଏମନ୍ତ ସୁର ନୀତିରେ, ଆତ୍ମାତା ଅନ୍ତରିକ୍ଷେ ଯାଇ, ଜାଜୁଲ୍ୟମାନ ଦେହ ପାଇ, ବସିଲା ହେମମୟ ରଥେ, ମଙ୍ଗଳ ଧ୍ୱନି କରି ପୋଥେ। ଶନିପାତ ହେଇଗଲା ଗୁଣବତୀଙ୍କୁ, ଶନିପାତ ହେଇଗଲା, ଜ୍ୱର ହେଇଗଲା, ଶନିପାତ ହେଇଯିବାରୁ ଗୁଣବତୀଙ୍କର ମୃତ୍ୟୁ ଘଟିଗଲା। ଆପଣ ଯଦି ଦେହକୁ ନ ଜଗିବେ, ଇ କାକର ସମୟରେ ଶୀତ ସମୟରେ ଯେଉଁମାନେ ବ୍ରତଧାରୀ ଅଛନ୍ତି ବ୍ରତ କରନ୍ତୁ, ନୀତି ନିୟମରେ କରନ୍ତୁ, ଯଦି ଏ କାର୍ଯ୍ୟ ନ କରନ୍ତି ଆପଣଙ୍କୁ ଶନିପାତ ହେଇଯିବ। ତୁଛେଇ ତ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ କରୋନା ସବୁଆଡ଼େ ବ୍ୟାପିଛି, ଏହା ହେଉଛି ଥଣ୍ଡା ଜନିତ ଏକ ରୋଗ, ଇଏ ଜ୍ୱର ଥଣ୍ଡା କାଶ ଇଏ ହେଉଛି, ତା ଦେହରେ ଯଦି ଆପଣମାନେ କାର୍ତ୍ତିକ ବ୍ରତ ପାଳନ କରିବା ସାଙ୍ଗେ ସାଙ୍ଗେ ଯଦି ନିଜର ଶରୀରକୁ ନ ଦେଖନ୍ତି ତାହେଲେ ଶନିପାତ ହେଇଯିବାର ସମ୍ଭାବନା ଅଛି, ଏଣୁକରି ନିଜର ଶରୀରକୁ ଦେଖନ୍ତୁ। ଏହି ପ୍ରକାର ଯେତେବେଳେ ଗୁଣବତୀ କରିଛନ୍ତି, ଗୁଣବତୀଙ୍କର ମୃତ୍ୟୁ ହେଇଗଲା, ତାଙ୍କର ଆତ୍ମା ପରମାତ୍ମାରେ ମିଶିଗଲା, ବସିଲା ହେମମୟ ରଥେ, ମଙ୍ଗଳ ଧ୍ୱନି କରି ପୋଥେ, ବିଷ୍ଣୁ କିଙ୍କରେ ଜହି ମିଳି, ଘେନି ବୈକୁଣ୍ଠେ ଜଳେ ଚଳି। ଗୁଣବତୀଙ୍କର ମୃତ୍ୟୁ ହେଇଗଲା କାର୍ତ୍ତିକ ମାସର ପରେ ପରେ। କାର୍ତ୍ତିକ ମାସରେ ଯେଉଁମାନଙ୍କର ମୃତ୍ୟୁ ଘଟିଯାଏ ସେମାନଙ୍କର ବୈକୁଣ୍ଠ ପ୍ରାପ୍ତି ହେଇଯାଏ। କାର୍ତ୍ତିକ ବ୍ରତ ଧରି ଯେଉଁମାନେ ଅଛନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି ଏବଂ କାର୍ତ୍ତିକ ବ୍ରତର ପାଳନର ପରେ ପରେ ଯେଉଁମାନଙ୍କର ମୃତ୍ୟୁ ଘଟିଯାଏ
ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି ବୋଲି ଶାସ୍ତ୍ର ତାକୁ ସମ୍ମତି ପ୍ରଦାନ କରେ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ହୋଇ। ଭଗବାନ ବିଷ୍ଣୁ ନାରାୟଣ କ'ଣ କଲେ, ଲକ୍ଷ୍ମୀଙ୍କ ପାଖରେ ନେଇ ତାକୁ ରଖେଇଦେଲେ, କହିଲେ ଇଏ ହେଉଛି ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ହେ ଲକ୍ଷ୍ମୀ, ତୁମେ ଯେମିତି ଆଚରଣରେ ଲକ୍ଷ୍ମୀ ଏବଂ ବିଚାରରେ ତୁମର ପାଣ୍ଡିତ୍ୟ ଅଛି, ଏ ଗୁଣବତୀଙ୍କର ସ୍ୱଭାବ ହେଉଛି ସେଇଆ। ସେଇଥିପାଇଁ ତାଙ୍କ ନାଁ ହେଉଛି ଗୁଣବତୀ। ଗୁଣବତୀ କାହାକୁ କୁହାଯାଏ ନା, ଗୁଣରେ, କାର୍ଯ୍ୟରେ, କଥାରେ, ଆଚାରରେ, ବ୍ୟବହାରରେ ଯାହାର ଶୁଦ୍ଧତା ଥାଏ ସେ ହେଉଛି ଗୁଣବତୀ। ଏବେ ଦ୍ୱାପର ଯୁଗେ ପୁଣି ବିଷ୍ଣୁ ସ୍ୱରୂପ ନାରାୟଣୀ, ସ୍ୱୟଂ ପ୍ରକାଶ ଏତେ ଆସି ଅବନୀ ଭାରାର ନାସି, ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ, ଏବେ ହୋଇର ସତ୍ୟ ଭାମା କହନ୍ତି ପୁରୁଷ ଉତ୍ତମା। ଭଗବାନ କୃଷ୍ଣ କହିଲେ, କହିଲେ ବୁଝିପାରିଲ ତୁମେ ପୂର୍ବ ଜନ୍ମରେ କ'ଣ ଥିଲ, ଏବେ କ'ଣ ହେଲ? ତୁମେ ପୂର୍ବ ଜନ୍ମରେ ଗୁଣବତୀ ଭାବରେ ଥିଲ, ଆଉ ଦେବଶର୍ମାଙ୍କର ଝିଅ ହୋଇକି ଥିଲ, ଏବେ ତୁମେ କ'ଣ ହେଲ ନା, ତୁମେ ସତ୍ୟଭାମା ଭାବରେ ଆଜି ଜନ୍ମ ହେଲ, ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ଯିଏ ହେଉଛନ୍ତି ପୁରୁଷୋତ୍ତମ ଭଗବାନ କୃଷ୍ଣ ନାରାୟଣ ବିଷ୍ଣୁ ନାରାୟଣ। ଆଜି ଗୁଣବତୀଙ୍କୁ ବୁଝେଇଦେଲେ, ତୁମେ ଏଇ ଜନ୍ମରେ ତୁମେ ସତ୍ୟଭାମା ଭାବରେ ଜନ୍ମ ହେଲ, ଆଉ ଏଇ ଜନ୍ମରେ ତୁମର ପିତା କିଏ, ଏ ଚନ୍ଦ୍ର ହୋତ୍ର ଦିଜବର ସେ ଭକତ ଅକ୍ରୁର, ଏ ଦେବ ଶର୍ମା ତୁମ୍ଭତା ତ ସେବେ ନାମେ ସତ୍ରାଜିତ। ଦେବଶର୍ମା, ଯାହା ତୁମର ପୂର୍ବ ଜନ୍ମର ତୁମ ବାପାଙ୍କ ନାଁ ଥିଲା ଦେବଶର୍ମା, ଆଉ ଯିଏ ଥିଲେ ଦେବଶର୍ମା ସିଏ ଏବେ ହେଉଛନ୍ତି ସତ୍ରାଜିତ। ଦେବଶର୍ମା ତୁମର ପିତା ସିନା ଅତୀତରେ ଥିଲେ, ଏବେ ତୁମର ପିତା ହେଉଛନ୍ତି ସତ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲା ଆସି, ଏ ସର୍ବଧର୍ମ ତୁମ୍ଭ ଫଳ ତରିତାରିର ବେନିକୂଳ। ହେ ସତ୍ୟଭାମା, ତୁମେ ଯେଉଁ ବୃକ୍ଷକୁ ପାଳିଥିଲ ତୁଳସୀ, ସତ୍ୟଯୁଗରେ ଯିଏ ଥିଲା ତୁଳସୀ, ଆଉ ଇଏ କଳି ଯୁଗରେ ସିଏ ହେଉଛି କଳ୍ପଦ୍ରୁମ, ଆଉ ଇଏ କଳ୍ପଦ୍ରୁମ ମୂଳରେ ବସି ମୁଁ ତୁମର ସେଇ ପୁରୁଣା କଥା, ପୂର୍ବଜନ୍ମର କଥା ତୁମକୁ ଶୁଣେଇଲି। ସତ୍ୟରେ ତୁଳସୀ ଯିଏ ଥିଲା ସିଏ ଏବେ ହେଉଛି କଳ୍ପଦ୍ରୁମ। ଯିଏ କଳ୍ପଦ୍ରୁମ କାହାକୁ କୁହାଯାଏ ନା, ଯିଏ ମଣିଷର କଳ୍ପନାକୁ ଯିଏ ପରିପୂରଣ କରେ ସିଏ ହେଉଛି କଳ୍ପଦ୍ରୁମ, ସିଏ ହେଉଛି କଳ୍ପଦ୍ରୁମ। ଏ କଳ୍ପଦ୍ରୁମ ମୂଳରେ ଏ ତୁଳସୀ, ତୁମ ନାଁ ଅଲଗା ଥିଲା, ତୁମଙ୍କର ବାପାଙ୍କ ନାଁ ଅଲଗା ଥିଲା, ଆଉ ଏ ତୁଳସୀର ନାମ ମଧ୍ୟ ଥିଲା ତୁଳସୀ, ଏବେ ହେଉଛି ତୁଳସୀ ହେଉଛି କଳ୍ପବୃକ୍ଷ। ତୁମର ମନରୁ ସନ୍ଦେହ ତୁଟୁ, ଏ ସର୍ବଧର୍ମ ତୁମ୍ଭ ଫଳ ତରିତାରିଲ ବିନିକୂଳ। ଏ ଯେତେ ଗୁଡ଼ିଏ କାର୍ଯ୍ୟ କଥା ତୁମକୁ ମୁଁ କହିଲି, ତୁମେ ତୁମର ପିତୃ କୁଳ ଏବଂ ତୁମର ସ୍ୱାମୀଙ୍କର କୁଳ ଉଭୟ କୁଳକୁ ତୁମେ କ'ଣ କଲ, ତାରଣ କଲ, ତୁମେ ହେଉଛ ସତୀ ଏବଂ ତୁମ ନାଁ ହେଲା ଗୁଣବତୀ ପରିବର୍ତ୍ତେ ସତ୍ୟଭାମା। ସ୍ୱାମୀଙ୍କୁ ତୁମେ କ'ଣ କଲ ନା, ବୈକୁଣ୍ଠ ପ୍ରାପ୍ତି କରେଇଲ, ପିତାଙ୍କୁ ତୁମେ ବୈକୁଣ୍ଠ ପ୍ରାପ୍ତି କରେଇଲ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି, ପୂର୍ବେ ଯେ କରିଥିଲ ତପ ନିଶିଆଗମେ ଜାଳି ଦୀପ। ମୁଁ କାର୍ତ୍ତିକ ବ୍ରତକୁ ବହୁତ ଭଲ ପାଏ, ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି ମୁଁ ଭଲ ପାଏ। ତୁମେ ଯେହେତୁ ପୂର୍ବରେ କାର୍ତ୍ତିକ ବ୍ରତ ପାଳନ କରୁଥିଲ, ସନ୍ଧ୍ୟା ସମୟରେ ଦୀପ ଜାଳୁଥିଲ, ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ମୁଁ ସନ୍ତୋଷ ହୋଇକରି ଏ ଲକ୍ଷ୍ମୀଙ୍କ ପାଖରେ ତୁମର ତୁମକୁ ସୌତୁଣୀ ଭାବରେ ରଖିଲି, ତୁମେ ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ତୁମେ ହେଉଛ ସତ୍ୟଭାମା, ତୁମକୁ ମୁଁ ସତ୍ୟଭାମା ଭାବରେ ଗ୍ରହଣ କଲି। ସୁନ୍ଦର କଥା ଆପଣମାନେ ଶ୍ରବଣ କଲେ ସେଇ ପଦ୍ମ ପୁରାଣ ଉତ୍ତରଖଣ୍ଡରେ ବର୍ଣ୍ଣିତ କାର୍ତ୍ତିକ ମହାତ୍ମା। ଏବେ ତ ସମୟ ହୋଇଯାଇଛି ବାଣୀକି ବିଶ୍ରାମ ଦେବା। ଓଂ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଂ ହରି ଓଂ, ଶାନ୍ତିଃ ଶାନ୍ତିଃ ସୁଶାନ୍ତିର୍ଭବତୁ।